ଶୁଭ ସକାଳ ପିଲାମାନେ। ଆଜି ଆମେ ପାଠ 1ର ବିଷୟବସ୍ତୁ ଟିକେ ବୁଝିବା। ଠିକ୍ ଅଛି? ଆମ ପରିବାରର ପାଠ 1ଟା କ'ଣ ଅଛି ତୁମର? ଆମ ପରିବାର। ଆମ ପରିବାରର ବିଷୟବସ୍ତୁ ଟିକେ ଆଜି ବୁଝିବା। ଦେଖ, ଆମ ପରିବାର। ଆମ ପରିବାର କ'ଣ ତ? ଆମେ ଯେଉଁଠି ରହୁଛେ, ଯେଉଁ ଘରେ ରହୁଛେ, ସେ କ'ଣ? ଆମେ ପରିବାର ରହୁଛେ। ଆମ ପରିବାରରେ କିଏ କିଏ ରହନ୍ତି? ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଏଇମାନଙ୍କୁ ନେଇକରି ପରିବାର, ଘର। ଆଉ ସେଇ ପରିବାରରେ ବି ଆମେ ରହୁଛେ। ଠିକ୍ ଅଛି? ଦେଖ, ଆମ ପରିବାର ଆମରି ଘର, ସବୁଠୁ ସୁନ୍ଦର ସରଗପୁର। ଆମର ଏଇ ଯେଉଁ ପରିବାର, ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ, ଏଇ ଯେଉଁ ସମସ୍ତଙ୍କୁ ନେଇକରି ଆମ ପରିବାରଟି କ'ଣ ସବୁଠୁ ସୁନ୍ଦର ଅଟେ, ସବୁଠୁ ସୁନ୍ଦର ସରଗପୁର। ସମସ୍ତଙ୍କ ଠାରୁ ସବୁଠୁ ଆମ ପରିବାରଟି କ'ଣ ସୁନ୍ଦର ଅଟେ। ଆଉ ଆମ ପରିବାରକୁ ଆମେ ସରଗପୁର ସହିତ ତୁଳନା କରିପାରିବା। ସରଗପୁର ଯେଉଁଠି ବାପା ମାଆଙ୍କର ସ୍ନେହ, ଜେଜେ ଜେଜେମା, ଜେଜେ ଆଉ ଜେଜେମାଙ୍କର ସ୍ନେହ ଭଲ ପାଇବା, ଭାଇ ଭଉଣୀର ସ୍ନେହ ଭଲ ପାଇବା ରହିଛି, ସେ ଘର କ'ଣ ସ୍ୱର୍ଗପୁର ଅଟେ, ସରଗପୁର ଅଟେ ଆଉ ସବୁଠାରୁ ସୁନ୍ଦର ଅଟେ। ଏଇଠାରେ ଆମେ ଏକାଠି ଥାଉ, ବାପା ମା ମେଳେ ଦିନ ବିତାଉ। ଏଇ ଘରେ, ଏଇ ପରିବାରରେ କ'ଣ କରୁ ଆମେ? ଏଇଠି ଆମେ କ'ଣ କରୁ? ଏକାଠି ରହୁ, ସମସ୍ତେ ଗୋଟିଏ ଜାଗାରେ ରହୁ। ଯେଉଁ ଘରେ ବାପା ରହନ୍ତି, ସେଇ ଘରେ ମା ରହନ୍ତି। ସମସ୍ତେ ଆମେ ଗୋଟେ ଗୋଟିଏ ପରିବାରରେ ରହୁ, ମିଳିମିଶି ରହୁ, ଏକାଠି ରହିଥାଉ। ବାପା ମା ମେଳେ ଦିନ ବିତାଉ। ଆଉ କାହା କାହା ଆମେ ମେଳରେ, ମାନେ ଗହଣରେ, କାହା କାହା ସାଙ୍ଗରେ ଆମେ ଦିନ ବିତାଉ? ବାପା, ମା, ଜେଜେବା, ଜେଜେବାପା, ଜେଜେମା, ଭାଇ, ଭଉଣୀ, ଏଇମାନଙ୍କ ମଧ୍ୟରେ, ଏଇମାନଙ୍କ ଭିତରେ ଆମେ କ'ଣ କରୁ? ଦିନ ବିତାଉ। ବାପା ମା ମେଳେ ଆମର ଦିନ ସବୁ କ'ଣ ହୁଏ? ବ୍ୟତୀତ ହୁଏ, ବିତାଉ। ବାପା, ମା, ଜେଜେ ଆଉ ଜେଜେମା, ସଭିଏଁ ଆମରି ଖୁସିର ସାହା। ବାପା ଆଉ ମା, ଜେଜେ ଆଉ ଜେଜେମା, ସଭିଏଁ, ଏ ସମସ୍ତେ ଆମ ଖୁସିର ସାହା। ଆମେ ଆମକୁ କ'ଣ ଖୁସି ଲାଗେ, ଆମକୁ କ'ଣ ଭଲ ଲାଗେ, ସବୁବେଳେ ଏମାନେ ତତ୍ପର ଥାଆନ୍ତି, ସଜାଗ ଥାଆନ୍ତି ଆମ ଖୁସିକୁ ଫୁଲଫିଲ୍ କରିବା ପାଇଁ, ଆମ ଖୁସିକୁ ପୂରଣ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ତୁମକୁ ଆଇସ୍କ୍ରିମ୍ ଖାଇବା ପାଇଁ ଭଲ ଲାଗେ। ବାପା ମନା କଲେ, କିନ୍ତୁ ବାପା ଅଫିସ୍ ଗଲା ପରେ ମା ଆଣିକି ତୁମକୁ ଦେଉଛନ୍ତି। କାହିଁକିନା ମା ଜାଣୁଛନ୍ତି, ଫିଲ୍ କରୁଛନ୍ତି ଯେ ନାଇଁ ନାଇଁ, ମୋ ଛୁଆକୁ, ମୋ ପୁଅକୁ କି ମୋ ଝିଅକୁ ଏଇଟା ଖାଇବାକୁ ପସନ୍ଦ ଅଛି, ମୁଁ ଟିକେ ବନେଇ ଦିଏ କି ଆଣିଦିଏ। ଠିକ୍ ଅଛି? ତ ଏଇମାନେ ସବୁ କ'ଣ ଆମର, ଆମ ଖୁସିର, ଆମ ମୁହଁରେ ଟିକିଏ ହସ ଦେଖିବା ପାଇଁ, ଆମକୁ ଟିକେ ଖୁସି ଦେଖିବା ପାଇଁ ଏମାନେ ସବୁବେଳେ ତତ୍ପର ଥାନ୍ତି। ବାପା, ମା, ଜେଜେମା ଆଉ ଜେଜେବାପା, ସଭିଏଁ, ସମସ୍ତେ। ସଭିଏଁ ମାନେ କ'ଣ? ସମସ୍ତେ। ଆମରି ମାନେ ତୁମରି, ତୁମର ଖୁସିର ସାହା, ମାନେ ସାହାରା ଅଟନ୍ତି। ସାହାଯ୍ୟ ସହଯୋଗ କରନ୍ତି ତୁମ ଖୁସିରେ। ସେମାନେ କ'ଣ କରନ୍ତି? ସାହାଯ୍ୟ ସହଯୋଗ କରନ୍ତି। ଘରର ସବୁରି କାମ ମାର, ଜେଜେ ମା ଦେଖେ ଘର ବାହାର। ଘରର ପୁରା ଏଣ୍ଟାୟାର ଘରର ସବୁ କାମ କିଏ କରେ? ମା ହିଁ କରେ। ଘରର ସମସ୍ତ କାମ ତୁମର କିଏ କରେ? ମା ହିଁ କରିଥାଏ। ଆଉ ଜେଜେ ମା ଦେଖେ ଘର ବାହାର। ଆଉ ଜେଜେମା କ'ଣ କରନ୍ତି? ଘରର ବାହାରର ଯେଉଁ କାମ ଗୁଡ଼ାକ ରହିଲା, ପନିପରିବା ଆଣିବା କି ରିଲେଟିଭ୍ କିଏ ଆସିଲେ, କୁଣିଆ କିଏ ଆସିଲେ ତାଙ୍କୁ ଚର୍ଚ୍ଚା କରିବା କି ଘରକୁ ନିମନ୍ତ୍ରଣ କରିବା, ଯେଉଁଗୁଡ଼ାକ ସବୁ ବାହାରିଆ କାମ ରହିଲା, ସେଗୁଡ଼ାକ ସବୁ କ'ଣ କରନ୍ତି? ମା ହିଁ, ଜେଜେମା ହିଁ ଦେଖିଥାନ୍ତି। ବୁଝିପାରିଲ? ଘରର ସବୁରି କାମ ମାର, ଜେଜେ ମା ଦେଖେ ଘର ବାହାର। ଘରର ସବୁରି, ଘରର ଯେଉଁ ସମସ୍ତ କାର୍ଯ୍ୟ ରହିଲା, ରନ୍ଧାବଢ଼ା, କପଡ଼ା ଲତା ସଫା କରିବା, ଘର ସଫା କରିବା, ଖାଇବା ବନେଇବା, ଘରର ଯେତେ ସବୁ କାମ ରହିଲା, ସବୁ କିଏ କରନ୍ତି? ମା ହିଁ କରନ୍ତି। ଆଉ ଘରର ଯେଉଁ ବାହାରର କାମ ରହିଲା, ସେସବୁ କାମ କିଏ କରନ୍ତି? ଜେଜେମା ହିଁ କରନ୍ତି। ଜେଜେମା ଦେଖେ ଘର ଆଉ ବାହାର। ଜେଜେମା ଦୁଇଟା କାମ କରନ୍ତି, ଘରର କାମ ବି ଦେଖନ୍ତି ଆଉ ବାହାରର କାମ ବି ଦେଖନ୍ତି। ବୁଝିପାରିଲ? କେହି କାହା ସୁଖେ ନ ଦିଏ ବାଧା, ସଭିଏ ଦେଖନ୍ତି ଅନ୍ୟ ସୁବିଧା। କେହି କାହା ସୁଖରେ ବାଧା ଦିଅନ୍ତିନି। କେହି ବି କ'ଣ କରନ୍ତିନି? ମାନେ ବାପା ମାଆଙ୍କ ସୁଖରେ ବାଧା ଦିଅନ୍ତିନି, ଭାଇ ଭଉଣୀ ସୁଖରେ ବାଧା ଦିଏନି, ଜେଜେ ଜେଜେମାଙ୍କ ସୁଖରେ ବାଧା ଦିଅନ୍ତିନି। କେହି କୌଣସି ସଦସ୍ୟ କାହାରି ସୁଖରେ ବାଧା ଦିଅନ୍ତି ନାହିଁ। ସଭିଏ ଦେଖନ୍ତି ଅନ୍ୟ ସୁବିଧା। ସଭିଏ ଦେଖନ୍ତି, ସମସ୍ତେ କ'ଣ କରନ୍ତି? ନିଜ ନିଜର ସୁବିଧାରେ କାମ କରି ଯାଆନ୍ତି। ମା ତାଙ୍କ ସୁବିଧାରେ ଉଠିକିରି ତାଙ୍କର କାମ କରନ୍ତି, ଜେଜେମା କାମ କରନ୍ତି, ବାପା ବି କାମ କରନ୍ତି। ସମସ୍ତେ ନିଜ ନିଜର ସୁବିଧାରେ କାମ କରି ନେଇଯାଆନ୍ତି। ବୁଝିପାରିଲ? ଜେଜେ ଜେଜେମା ଗପ କହନ୍ତି, ଗୀତ ଗାଇ ଗାଇ ମନ ମୋହନ୍ତି। ତମକୁ ଘରେ ଗୀତ ଆଉ ଗପ କିଏ କହନ୍ତି? ଜେଜେମା ଆଉ ଜେଜେବାପା। ଅଧିକାଂଶ ସମୟ ତମେ ଜେଜେମାଙ୍କ ଠାରୁ ଗପ ଶୁଣ ଆଉ ଜେଜେବାପାଙ୍କ ଠାରୁ ଗପ ଶୁଣ। ଗୀତ ବି ସେମାନେ, ଜେଜେବାପା ଆଉ ଜେଜେମା କ'ଣ କରନ୍ତି? ତମମାନଙ୍କର ମନକୁ ମୋହିବା ପାଇଁ, ମନକୁ ଖୁସି କରିବା ପାଇଁ, ମନକୁ ସବୁବେଳେ ଆନନ୍ଦିତ ରଖିବା ପାଇଁ ସେମାନେ କ'ଣ କରନ୍ତି? ଗୀତ କହିଥାନ୍ତି, ଗୀତ ଗାଇଥାନ୍ତି ଆଉ ଗପ ବି ତମମାନଙ୍କୁ କହିଥାନ୍ତି। ବୁଝିପାରିଲ? ନେକ୍ସଟ ପେଜ୍ ଦେଖ। ମା ଆମ ପାଠ ଦିଏ ପଢ଼ାଇ, ସରଳ ଭାବରେ ସବୁ ବୁଝାଇ। ମା ଯିଏ, ମା ଘରର ଯିଏ ମାନେ ସବୁ କାମ କରେ ଯେଉଁ ମା, ସିଏ କ'ଣ କରେ? ତମକୁ ପାଠ ବି ପଢ଼ାନ୍ତି। ମା ଆମ ପାଠ ଦିଏ ପଢ଼ାଇ। ଘରେ ତମକୁ କିଏ ପାଠ ପଢ଼ାନ୍ତି? ମା ହିଁ ସବୁବେଳେ ପାଠ ପଢ଼ିବାରେ ସାହାଯ୍ୟ କରନ୍ତି। ସରଳ ଭାବରେ ସବୁ ବୁଝାଇ। ଆଉ ସମସ୍ତ ପାଠକୁ ସେ କ'ଣ କରନ୍ତି? ସରଳ ଭାବରେ ବୁଝେଇ ବି ଦିଅନ୍ତି। ଯେଉଁଟା ଡିଫିକଲ୍ଟ ଅଛି, ତୁମକୁ ସେ ସରଳ ଭାବରେ ସବୁ ଜିନିଷକୁ ପୁରା ସିମ୍ପଲି, ସିମ୍ପୁଲ ଭାବରେ ସେ କ'ଣ କରନ୍ତି? ବୁଝେଇ ଦିଅନ୍ତି। ବାପା ମା, ବାପା ଆମ ଦେବୀ ଦେବତା, ମାନିଥାଉ ଆମେ ତାଙ୍କରି କଥା। ମା ଆଉ ବାପା, ଯେଉଁ ମା ଘରର ସବୁ କାମ କରେ ଆଉ ତୁମକୁ ପାଠ ପଢ଼ିବାରେ ସାହାଯ୍ୟ କରେ, ସେଇ ମା ହିଁ ଆମ ପାଇଁ ଦେବୀ। ଆଉ ବାପା ଯିଏ ବାହାରର କାମ କରନ୍ତି, ସମସ୍ତ କାମ କରନ୍ତି, ପଇସା ରୋଜଗାର କରନ୍ତି, ଘର ଚଳାନ୍ତି, ଘର ଚଳେଇବା ପାଇଁ ମାଆକୁ ପଇସା ଦିଅନ୍ତି, ସେଇ ବାପା ଆମ ପାଇଁ କ'ଣ? ଦେବତା ତୁଲ୍ୟ। ବାପା ମା ଆଉ ବାପା, ବାପା ଆଉ ମା, ଏଇ ଦୁଇ ଜଣ ଆମ ପାଇଁ ଚଳନ୍ତ ଚଳନ୍ତି ପ୍ରତିମା, ଭଗବାନଙ୍କର ପ୍ରତିମା। ଭଗବାନଙ୍କୁ କ'ଣ ତୁମେ ଦେଖିଛ? ଆଖି ମାନେ କେବେ ଦେଖିଛ? ତମକୁ କୃଷ୍ଣଙ୍କର ଛବି ଦେଖାଗଲା, ତମକୁ କୁହାଗଲା ଯେ ଏଇଟା ହେଉଛନ୍ତି କୃଷ୍ଣ ଭଗବାନ। ତମକୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଦେଖେଇ ଦିଆଗଲା ଆଉ କୁହାଗଲା ଯେ ଇଏ ହେଉଛନ୍ତି ଜଗନ୍ନାଥ। ତମକୁ ରାମଙ୍କର ପ୍ରତିମୂର୍ତ୍ତି ଦେଖେଇ ଦିଆଗଲା ଆଉ କୁହାଗଲା ଯେ ଏଇ ହେଉଛନ୍ତି ରାମ, ରାମ ଭଗବାନ। ତମକୁ ଚିହ୍ନେଇ ଦିଆଗଲା, କିନ୍ତୁ ତମେ ସ୍ୱଚକ୍ଷୁରେ, ନିଜ ଆଖିରେ କେବେ ଭଗବାନଙ୍କୁ ଦେଖିଛ? ନା, ଖାଲି ଅନୁଭବ କରିଛ ଯେ ହଁ, ଭଗବାନ ଅଛନ୍ତି ବୋଲି ଅନୁଭବ କରିଛ। କିନ୍ତୁ ବାପା ମା ଯିଏ ଚଳନ୍ତି ପ୍ରତିଭା ଭଗବାନଙ୍କର, ଯେଉଁମାନଙ୍କୁ ତମେ ସବୁବେଳେ ଆଖି ସାମ୍ନାରେ ଦେଖୁଛ, ସେଇ ବାପା ମା ହିଁ ଆମର କ'ଣ? ଦେବୀ ଦେବତା। ମାନିଥାଉ ଆମେ ତାଙ୍କରି କଥା। ଆଉ ସବୁବେଳେ ସେଇ ଦେବୀ ଦେବତାଙ୍କର କଥା ଆମେ ସବୁବେଳେ ମାନିବା ଉଚିତ। ମା ଯାହା କହନ୍ତି ସବୁବେଳେ ଆମ ଭଲ ପାଇଁ କହନ୍ତି, ତାଙ୍କ କଥା ମାନିବା ଉଚିତ। ବାପା ଯେଉଁ କଥା କହନ୍ତି ଆମ ଭଲ ପାଇଁ କହନ୍ତି, ତାଙ୍କ କଥା ମାନିବା ଉଚିତ। ବାପା ମା ଆମ ଦେବୀ ଦେବତା, ମାନିଥାଉ ଆମେ ତାଙ୍କରି କଥା। ସକାଳୁ ଉଠିଲେ ଆମରି ପାଇଁ ସବୁ ସଜା ହୋଇଥାଏଟି ରହି। ସକାଳୁ ଉଠିଲେ, ଯେତେବେଳେ ତୁମେ ସକାଳୁ ଉଠ, ସବୁ ସଜା ହୋଇ ତୁମ ପାଇଁ ରହିଥାଏ। ତୁମେ ଯେତେବେଳେ ସକାଳୁ ଉଠ, ତୁମ ପାଇଁ school bag, tiffin, water bottle, shoe, ତୁମର ସ୍କୁଲ ଡ୍ରେସ୍ ସବୁ ସଜେଇକି ମା ରଖିଥାନ୍ତି। ସକାଳୁ ଉଠିକିରି ତୁମେ କେବଳ ବ୍ରସ୍ କର ଆଉ ତୁମର କାମ ଛିଣ୍ଡେଇକିରି, ତୁମର କାମ ନିତ୍ୟକର୍ମ ସାରିକିରି ତୁମେ ସ୍କୁଲ ଆସ। ତୁମେ କ'ଣ ଟିଫିନ୍ ବନାଅ କି? ନା, ତୁମ ପାଇଁ ମା ହିଁ ସବୁ କାମ କରନ୍ତି। ସକାଳୁ ଉଠିଲେ ସବୁ ସଜା ହେଇକି ତୁମ ପାଇଁ ରହିଯାଇଥାଏ। ସକାଳୁ ଉଠିଲେ ଆମରି ପାଇଁ ସବୁ ସଜା ହୋଇଥାଏ ଏଠି ରହି। ଏସବୁ କିଏ କରେ? ମା ହିଁ କରନ୍ତି। ସବୁ ଜିନିଷ ସଜେଇକି ତୁମ ପାଇଁ ରଖିଥାନ୍ତି। ଗୁରୁଜନେ ମାନ୍ୟ ସ୍ନେହ ସାନକୁ, ଆମ ପରିବାରେ ଧ୍ୟାନ ସଭିଙ୍କୁ। ଆମ ପରିବାରର ସମସ୍ତେ କ'ଣ କରନ୍ତି? ଗୁରୁଜନେ ମାନ୍ୟ ମାନେ ଯେଉଁମାନେ ବଡ଼ ଲୋକ ଅଛନ୍ତି, ଜେଜେମା ହେଲେ, ଜେଜେବାପା ହେଲେ, ବାପା, ମା, ମାଉସୀ, ଦାଦା, ଖୁଡ଼ି, ମଉସା, ଯେଉଁମାନେ ସବୁ ଗୁରୁଜନ ରହିଲେ, ବଡ଼ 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 ଇଏ ରହିଲେ, ବଡ଼ ବଡ଼ ଲୋକମାନେ ରହିଲେ ଘରର, ସେମାନଙ୍କୁ ସବୁବେଳେ କ'ଣ କରିବା ଉଚିତ? ସ୍ନେହ ଦେବା ଉଚିତ, ମାନ୍ୟ କରିବା ଉଚିତ। ବଡ଼ମାନଙ୍କୁ ସବୁବେଳେ କ'ଣ କରିବା ଉଚିତ? ସମ୍ମାନ ଦେବା ଉଚିତ, ମାନ୍ୟ। ଗୁରୁ ଜନେ ମାନ୍ୟ ସ୍ନେହ ସାନକୁ। ଆମ ପରିବାର କ'ଣ କରନ୍ତି? ସାନମାନେ ସବୁବେଳେ ବଡ଼ମାନଙ୍କୁ କ'ଣ କରନ୍ତି? ନମସ୍ୟ କରନ୍ତି, ମାନ୍ୟ କରନ୍ତି। ଆଉ ସ୍ନେହମାନ ସାନମାନଙ୍କୁ କ'ଣ କରନ୍ତି? ଗୁରୁଜନମାନଙ୍କ ଠାରୁ ଯିଏ ସାନ, ସେମାନଙ୍କୁ ବଡ଼ମାନେ କ'ଣ କରନ୍ତି? ସ୍ନେହ ବି ଦିଅନ୍ତି। ଆମ ପରିବାରେ କ'ଣ କରନ୍ତି ସମସ୍ତେ? ବଡ଼ମାନେ ସାନମାନଙ୍କୁ ସ୍ନେହ ଦିଅନ୍ତି ଆଉ ସାନମାନେ ବଡ଼ମାନଙ୍କୁ ସବୁବେଳେ କ'ଣ କରନ୍ତି? ସମ୍ମାନ ଦିଅନ୍ତି, ମାନ୍ୟ କରନ୍ତି। ଆମ ପରିବାରେ ଧ୍ୟାନ ସଭିଙ୍କୁ। ଆଉ ଏହିସବୁ ବ୍ୟବହାର ପାଇଁ, ଏହିସବୁ ସଂସ୍କାର ପାଇଁ ଅନ୍ୟମାନେ କ'ଣ କରନ୍ତି? ଆମ ପରିବାରକୁ ସବୁବେଳେ ଧ୍ୟାନରେ ରଖିଥାନ୍ତି, ନଜରରେ ରଖିଥାନ୍ତି। ଦେଖ ତ, ସେ ଅମୁକ ଘରର ଲୋକମାନେ କେମିତି ଚଳୁଛନ୍ତି, କେତେ ସଂସ୍କାରୀ। ଆମ ପରିବାରରେ ସମସ୍ତଙ୍କୁ କ'ଣ କରନ୍ତି? ଧ୍ୟାନ କରନ୍ତି ସଭିଙ୍କୁ। ବଡ଼ ହେଲେ ଆମେ ପରିବାରର ସୁନାମ ରଖିବୁ ନିଶ୍ଚୟ ତାହାର। ଯେତେବେଳେ ଆମେ ବଡ଼ ହେଇଯିବା, ବଡ଼ ହେଲେ କ'ଣ ହେଲେ କ'ଣ କରିବା ଆମେ? ଆମ ପରିବାରର, ଆମ ଫ୍ୟାମିଲିର ସୁନାମ, ନାମ ରଖିବା। ଆମ ପରିବାରର, ଆମ ବାପାଙ୍କର ନାଁ ରଖିବା। ଭଲ ପାଠ ପଢ଼ି, ଭଲ ମଣିଷ ହୋଇ, ସମାଜରେ ଗୋଟେ ଭଲ ଲୋକ ହୋଇ ଆମ ପରିବାର କ'ଣ ହେବ? ନାମ ରଖିବା, ସୁନାମ ରଖିବୁ ନିଶ୍ଚୟ ତାହାର। ତମେ ଯେତେବେଳେ, ତମେ ଏବେ 3 କ୍ଲାସ୍ରେ ପଢ଼ୁଛ, 3 କ୍ଲାସ୍ରେ ପଢ଼ୁଛ, ତମେ ଯେତେବେଳେ ବଡ଼ ହେଇଯିବ, ଭଲ ପାଠ ପଢ଼ିବ, ଭଲ ମଣିଷ ହେଲେ ତମକୁ ଅନ୍ୟମାନେ କ'ଣ କହିବେ? ନା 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 ନା, ସିଏ ଯେଉଁ ଆଶ୍ୱସ୍ତ ନା, ଆଶ୍ୱସ୍ତ ବହୁତ ଭଲ ପିଲାଟା, ବହୁତ ଭଲ ପାଠ ପଢ଼ୁଛି, କଥା ମାନୁଛି, ଗୁରୁଜନମାନଙ୍କର କଥା ମାନୁଛି, ଟିଚରମାନଙ୍କର କଥା ମାନୁଛି। ସେ ପ୍ରସୂନ, ପ୍ରସୂନ ତ ବହୁତ ଭଲ ପିଲାଟା। ସିଏ ତା ବାପା ମାଆଙ୍କୁ ସବୁବେଳେ ମୁଣ୍ଡିଆ ମାରିକିରି ଘରୁ ଆସୁଛି, ତାଙ୍କ ପରିବାରକୁ ସେ ସବୁବେଳେ ସମ୍ମାନ ଦେଉଛି ଆଉ ବହୁତ ବଢ଼ିଆ ପାଠ ପଢ଼ୁଛି, ସମସ୍ତଙ୍କର, ସବୁ ଟିଚରମାନଙ୍କର କଥା ମାନୁଛି। ତ ଯଦି ତୁମେ ବଡ଼ ହେଲେ, ବଡ଼ ହେଲେ, ବଡ଼ ହେଲା ପରେ କ'ଣ ହେବ? ତୁମ ପରିବାରର ନାମକୁ କ'ଣ କରିବ? ରୋଶନ କରିବ। ସୁନାମ, ତୁମ ପରିବାରର ସୁନାମକୁ ବଢ଼େଇବ, ବାପା ମାଆଙ୍କର ନାଁକୁ ଉଜ୍ଜଳ କରିବ। ବୁଝିପାରିଲ? ତମେ ଏବେ ଚାପ୍ଟରଟିକୁ ପଢ଼ ଆଉ ବୁଝିବା ପାଇଁ ଭିଡ଼ିଓ ଟିକେ ଦେଖିବ, ବୁଝିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି? କୋଶ୍ଚିନ୍ ଆନ୍ସର୍ ଆମେ କାଲି କରିବା। ଓକେ, ଧନ୍ୟବାଦ।